ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ସ୍ତ୍ରୀ ଲୋକ କ'ଣ ଖାଲି ରହିଛନ୍ତି ଘରର କାମ କରିବେ, ପିଲା ଛୁଆଙ୍କ ଜନ୍ମ ଦେବେ, ଶାଶୁ ଶ୍ୱଶୁରଙ୍କୁ ସେବା କରିବେ? ତାଙ୍କର କ'ଣ କିଛି ଖୁସି ନାହିଁ? ତାଙ୍କର କ'ଣ ଇଚ୍ଛା ନାହିଁ ନା ତାଙ୍କର କ'ଣ ମନ ନାହିଁ? ଗୋଟେ ପୁରୁଷର ସବୁକିଛି ଇଚ୍ଛା ଅଛି, ସବୁକିଛି ମନ ଅଛି। ଗୋଟେ ନାରୀର କ'ଣ ଇଚ୍ଛା ନାହିଁ ନା ମନ ନାହିଁ? ଗୋଟେ ନାରୀ କ'ଣ ଭଲ ଜିନିଷ ଚାହେଁନି ନା ଭଲ କିଛି ଚାହେଁନି? ମଣିଷ ସବୁବେଳେ ସବୁକିଛି ଭଲ ଚାହେଁ। ଗୋଟେ ନାରୀ ଚାହେଁନି ଯେ ମୋ ସ୍ୱାମୀ ଖରାପ ହେଇଥାଉ, ମୋ ସ୍ୱାମୀ ଭଲ ନ ହେଇଥାଉ, ମୋ ସ୍ୱାମୀ ଖଟିକି ଖାଉ ପଛକ, କିନ୍ତୁ ମୋତେ ଟିକେ ଖୁସି ଦେଉଥାଉ, ମୁଁ ତାକୁ ଖୁସି ଦେଇପାରୁଥାଏ। ଆଉ ସେ ପଛକ ଖଟିକି ଖାଉଥାଉ, କିନ୍ତୁ ସେଥିରେ ଶାନ୍ତି ଅଛି। ଜଣେ ବହୁତ ପଇସା ରୋଜଗାର କରୁଥାଉ ଆଉ ବହୁତ କିଛି ତା ପାଖରେ ଥାଉ, ସେଠି ତମକୁ ଖୁସି ମିଳିବନି କି ତମକୁ ଶାନ୍ତି ମିଳିବନି। ଯିଏ ଖଟି ଖାଉଛି ତା କତିରେ ତମେ ଶାନ୍ତିରେ ରହିପାରିବ, ତା କତିରେ ତମେ ଖୁସିରେ ରହିପାରିବ। ଆଉ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଯିଏ ପୁଳା ପୁଳା ଟଙ୍କା ଗଦିରେ ଶୋଉଛି, ତମେ ତା କତିରେ ଶାନ୍ତିରେ ରହିପାରିବନି କି ଖୁସିରେ ରହିପାରିବନି। ଆଉ ଯାହା କତିରେ ବି ତମେ ଖୋଜୁଥିବ ଭଲ ଜୀବନସାଥୀଟିଏ, ତା ଭାଗ୍ୟରେ ସେଇଟା ନାହିଁ, ତା ଭାଗ୍ୟରେ ସେଇଟା ମିଳିବନି। ଯେ ବହୁତ ଦୁଃଖ କଷ୍ଟ ସହି ସହି ଆସି ଆଜି ଏଇ ବାଟରେ ପାଦ ଦେଇଛି, ସେ ସେଇଟା କେବେ ପାଏନି। ଯେଉଁଟା ତା ଭାଗ୍ୟରେ ନଥାଏ ସେଇଟା କେବେ ମିଳେନି। କାହିଁକି ନା ସେ ସେଇଟାକୁ ବହୁତ କଷ୍ଟ ସହି ସହିକିନି ଆଇଛି ନା, ସେଇଟା କେମିତି ପାଇବ? ସେଇଟା ତାକୁ ପାଇବାକୁ ମିଳିବନି। ମୁଁ ବି ସେମିତି ଗୋଟେ ଅଭାଗିନୀ। ଜୀବନରେ ବହୁତ କିଛି କଷ୍ଟ ଦୁଃଖ ସହିଲା ପରେ ବି ମୋ ଭାଗ୍ୟରେ ଟିକେ ଖୁସି ନାହିଁ। ସବୁବେଳେ ମଣିଷ ଖାଉ ନ ଖାଉ ଟିକେ ଖୁସିରେ ରହିବାକୁ ଚାହେଁ। ମୋ ପାଖରେ ସବୁ କିଛି ଥାଇ ବି ମୁଁ ଖୁସିରେ ନ ରହିପାରୁନି। କାହିଁକି ଏଇଟା ବି ମୁଁ ନିଜେ ଜାଣିନି, କି ଭଗବାନ ମୋ ଭାଗ୍ୟରେ ଖୁସି ଲେଖି ନାହାନ୍ତି, ସେଥିପାଇଁ ହେଇଥାଇପାରେ। ସେ ଦୁଃଖ କଷ୍ଟଟା ମୋତେ ଲିଭେଇବାକୁ ପଡ଼ୁଥାଇପାରେ। ଆଉ ମୁଁ କିଛି କହିପାରିବିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଇଚ୍ଛା ଯଦି ମୁଁ ଦୁଃଖରେ ରହେ, ତାହେଲେ ମୁଁ ଦୁଃଖରେ ରୁହେ।